ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସର୍ବସମ୍ମୁଖରେ ଛାତ୍ରଙ୍କୁ ମିଳିଛି ମୃତ୍ୟୁ ଦଣ୍ଡାଦେଶ। କାହିଁକି ନା ଇଥିଓପିଆର ସରକାରୀ ବଳ ଜଣେ ନାବାଳକଙ୍କୁ ସ୍ପଷ୍ଟ ଦିବାଲୋକରେ ମୃତ୍ୟୁଦଣ୍ଡ ଦେଇଥିବା ହ୍ୟୁମାନ୍ ରାଇଟ୍ସ ୱାଚ୍ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଓରୁମିଆ ଅଞ୍ଚଳରେ ସୈନ୍ୟମାନେ 17 ବର୍ଷୀୟ ଏମାନୁଏଲ୍ ଓଡିବୁଙ୍କୁ ବେକରେ ବନ୍ଧୁକ ରଖି ଗୁଳି ଚଳାଇଥିଲେ। ଡେମ୍ବିଡୋଲୁ ସହରର ଗେମ୍ଚୁ ମେନଗେସା ଜଣେ କଣ୍ଟ୍ରାକ୍ଟର 10ମ ଶ୍ରେଣୀ ଛାତ୍ରଙ୍କୁ ଆମ୍ୟୁନେଲ୍ ଗୁଳି କରି ଲୁହୁଲୁହାଣ କରିଥିବା ଅଭିଯୋଗ ହୋଇଥିଲା। ଆଞ୍ଚଳିକ ସ୍ୱତନ୍ତ୍ର ବଳ ଲିଉହେଲ୍ ତାଙ୍କୁ ଘରୁ ଗିରଫ କରି ସର୍ବସାଧାରଣରେ ମାଡ଼ ମାରିବା ବେଳେ ଖସିଯିବାକୁ ଉଦ୍ୟମ କରିଥିଲେ, ହେଲେ ସୈନ୍ୟମାନେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଉକ୍ତ ଘଟଣାଟି ମେ 11 ତାରିଖ ପୂର୍ବାହ୍ନ 8ଟାରେ ଘଟିଥିଲା ବେଳେ ଏହାର ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ହେଉଛି। ହ୍ୟୁମାନ୍ ରାଇଟ୍ସ ୱାଚ୍ର ହର୍ନ ଆଫ୍ରିକା ନିର୍ଦ୍ଦେଶକ ଲାଇଟ୍ଲିଆ ବାଦେର ଏହି ମୃତ୍ୟୁଦଣ୍ଡକୁ ମାନବ ଜୀବନ ପ୍ରତି ସମ୍ମାନ ଭାବେ ଅଭିହିତ କରିଛନ୍ତି। ତେଣୁ ଏହା ଇଥିଓପିଆ ସୁରକ୍ଷା ବଳର ଦାୟିତ୍ୱହୀନତାକୁ ପ୍ରମାଣ କରୁଥିବା ସେ କହିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ସର୍ବସମ୍ମୁଖରେ ଜଣେ 17 ବର୍ଷୀୟ ବାଳକକୁ ବା ଛାତ୍ରକୁ ମାନେ ସର୍ବସମ୍ମୁଖରେ ବନ୍ଧୁକ ଦେଖାଇ ନିଶ୍ଚିତ ଭାବରେ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେବା କେତେ ଦୂର ଠିକ୍ କି ଭୁଲ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।